ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ଫ୍ରେଶ୍ ଆନନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନେ ସମସ୍ତେ ମୋର ଥମ୍ବନେଲ୍ରେ ଦେଖିକି ଜାଣି ଦେଇଥିବେନି, ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ସେଇଟା ବି 900ରେ। କେମିତି ହେଇଛି ଜାଣିବାକୁ ଯଦି ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ କଥା, ସେଇଟା ମୁଁ ମୋଠୁ ଆରମ୍ଭ କରିବି। ମୁଁ କେତେଟା ଜିନିଷ ମ୍ୟାନେଜ୍ କରୁଛି। ଫାର୍ଷ୍ଟ ହେଉଛି ତ ୟୁଟ୍ୟୁବ୍, ତାପରେ ତ ଇନଷ୍ଟା, ତାପରେ ତ ଫେସବୁକ୍, ଆଉ 4 ନମ୍ବରଟା ବହୁତ ମେନ୍, ସେଇଟା ହେଉଛି ପାଠ। ଆଉ ଆପଣମାନେ ତ ଜାଣିଛନ୍ତି, ଜୀବନରେ ପାଠ ବହୁତ ମୂଲ୍ୟବାନ। ଆଉ ତା ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଆଉ ମୋର ଦିନଟା କେମିତି ବିତେ ଜାଣିଛନ୍ତି? ସେଇଟା ବି ଏଡ଼ିଟିଂ, ଭିଡ଼ିଓ ସୁଟିଂ। ଆଉ ଏଡ଼ିଟିଂ ତ କରେ। ଏଡ଼ିଟିଂରେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲାବେଳେ 3-4 ଘଣ୍ଟା ପଳାଏ। ତାପରେ ଗୋଟେ ଭିଡ଼ିଓ ସୁଟିଂ କଲାବେଳେ ବି 3-4 ଘଣ୍ଟା ହିଁ ଯାଏ। ତାପରେ ଡବିଂ ଦେବାକୁ ପଡ଼େ, ସ୍କ୍ରିପ୍ଟ ଲେଖିବାକୁ ପଡ଼େ, ଏସବୁ ଜିନିଷ କରିବାକୁ ପଡ଼େ। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇଟାରେ ବହୁତ କଷ୍ଟ ଅଛି। ସେଥିପାଇଁ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାକୁ ଯାଉଛି। ସବୁ ସରପ୍ରାଇଜ୍ ଗୁଡ଼ାକ ରିଭିଲ୍ ହେବାକୁ ଯାଉଛି। ଆଉ ମୁଁ ମୋ ଫ୍ୟାମିଲି ମେମ୍ବର ବିଷୟରେ ସବୁ ସେୟାର କରିବାକୁ ଯାଉଛି ଆପଣଙ୍କ ସହିତ। ଆଉ ଆପଣମାନଙ୍କୁ ମୁଁ ଏଇ ଟିକେ ତଳେ କହିଲି ନା, ମୁଁ ମୋ ଫ୍ୟାମିଲି ବିଷୟରେ ଜଣେଇବି ବୋଲି। ଆଉ ମୁଁ ଆଗକୁ ସେଇ ବ୍ଲଗ୍ଟା ବି ଆଣିବି। ମୋ ମାମାଙ୍କ ବିଷୟରେ, ବାବାଙ୍କ ବିଷୟରେ, ଦିଦିଙ୍କ ବିଷୟରେ, ପୁରା ଅଲ୍ ଫ୍ୟାମିଲି ବିଷୟରେ ସେଇ ବ୍ଲଗ୍ଟା ହେଇଥିବ। ଆଉ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଗୋଟିଏ ନାରୀର ସଫଳତା ପଛରେ ଗୋଟେ ପୁରୁଷର ହାତ ଥାଏ। ସେମିତି ମୋ ପଛରେ ଜଣଙ୍କର ହାତ ଅଛି, କିନ୍ତୁ ଏଇ ଭିଡ଼ିଓରେ ମୁଁ ସେଇଟା ରିଭିଲ୍ କରିବାକୁ ଚାହୁଁନି। ଆପଣମାନେ ଯଦି ବହୁତ ସାରା କମେଣ୍ଟ ଦେବେ, ତାହେଲେ ସେଇଥି ଉପରେ ବି ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତାପରେ ରହିଲା ମୁଁ ଆପଣମାନଙ୍କୁ କ'ଣ କ'ଣ ଦେଖେଇବା କଥା। ମୁଁ ତ ଆପଣମାନଙ୍କୁ ସବୁବେଳେ ଡ୍ୟାନ୍ସ ଭିଡ଼ିଓ ହିଁ ପ୍ରୋଭାଇଡ଼ କରିପାରିବି। ଆଉ ମୋ ବ୍ଲଗ୍ ଚ୍ୟାନେଲରେ ଆପଣ ମୋ ଲାଇଫଷ୍ଟାଇଲ୍, ଟ୍ରାଭେଲିଂ, କମେଡ଼ି ସବୁ ଗୁଡ଼ାକ ଦେଖିପାରିବେ। ମୋର 900 ସବସ୍କ୍ରାଇବର କାହା ପାଇଁ ହେଲା ଜାଣିଛନ୍ତି? ସେଇଟା ଆପଣମାନଙ୍କ ଦୟାରୁ ହେଲା। ଆଉ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଇଥିବାରୁ ମୁଁ ଆଜି ଆସିକି ଏଇ ଆଚିଭମେଣ୍ଟରେ ପହଞ୍ଚି ପାରିଛି। ଆଉ ଆପଣମାନେ ଆଉ ଟିକେ ସପୋର୍ଟ କଲେ ମୁଁ ଆଉ ଟିକେ ଆଗକୁ ଯାଇକି ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇ ପାରିବି। ଇଏ ମୋର ଚ୍ୟାନେଲ ମନିଟାଇଜେସନ ହେଇଗଲା। Thank you, thank you so much. ଆମେ ତ ବହୁତ ସାରା କଥା ହେଇଗଲେ। ଏବେ ଚାଲନ୍ତୁ ଟିକେ ଲଞ୍ଚ କରିବା। ତାପରେ ଲଞ୍ଚ ପରେ ଆଉ ଥରେ କଥା ହେବା। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହିନି, ମୋର 900 ସବସ୍କ୍ରାଇବର କେମିତି ହେଲା, ସେଇଟା ମୁଁ ଖାଇସାରିଲା ପରେ ରିଭିଲ୍ କରିବି। ଦେଖନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଖାଇବା ହେଇଥିଲା। ଭାତ, ଡାଲି ଆଉ ଆମର ବରହମପୁରିଆ ପାମ୍ପଡ଼, ତା ସହିତ କଉ ମାଛ ଭଜା, ଯେଉଁଟାକି ମୋର ବହୁତ ଫେଭରେଟ୍। ତେବେ ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ବହୁତ ଟେଷ୍ଟ ହେଇଛି। ଜାଣିଛନ୍ତି, ଆମ ଘରେ ଏବେ 5ଟା କି 6ଟା ସରପ୍ରାଇଜ୍ ଆସୁଛି ଆଗକୁ। ସେଇଟା ମୁଁ ଆପଣମାନଙ୍କୁ ରିଭିଲ୍ କରିବି, କିନ୍ତୁ ସେଟାର ଗୋଟେ ବେଷ୍ଟ ସରପ୍ରାଇଜ୍ ଅଛି। ଆପଣମାନଙ୍କୁ ଭଲ ଲାଗିବ ନା ନା ମୁଁ ଜାଣିନି, କିନ୍ତୁ ସେଟାକୁ, ସେଇ ମୋମେଣ୍ଟଟାକୁ ମୁଁ ୱେଟ୍ କରିଛି। ଆଉ ଏପ୍ରିଲ 15 ଡେଟ୍କୁ, ମାନେ 2025ର ଏପ୍ରିଲ 15 ମୋର କେବେ ବି ଭୁଲିବିନି। ସେଇଟା ମୋର ଖୁସିର ଖୁସିର ଦିନ। ସେଇଟା କ'ଣ କ'ଣ ଖୁସି ମିଳିଥିଲା, ସେଇଟା ତ ମୁଁ ଆଗକୁ କହିବି। ଗୋଟେ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ଆଉ ଦୁଇ ତିନିଟା ଜିନିଷ ମୋତେ ସେ ଦିନ ହିଁ ମିଳିଲା। ସେଇଟା ତ ମୁଁ ଏବେ କହିପାରିବିନି, କିନ୍ତୁ ଆଗକୁ ନିଶ୍ଚୟ କହିବି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରହିଥିଲେ ଆପଣମାନେ ଜାଣିପାରିବେ। ଆଉ ଆପଣମାନେ ସମସ୍ତେ ଭାବୁଥିବେ କି ମୁଁ ତ ସବୁବେଳେ ହସୁଛି, ମୋ ଜୀବନରେ କିଛି ଦୁଃଖ ନଥିବ, କିନ୍ତୁ ଏମିତି କିଛି ନାହିଁ। ମଣିଷ ଜୀବନ ହେଇଛି ମାନେ କିଛି ନା କିଛି ତ ଦୁଃଖ ଥିବ, କିନ୍ତୁ ମୋ ଜୀବନରେ କାଳେ ଅଧିକ ଦୁଃଖ ଅଛି, ସେଇଟା ମୁଁ ଭାବେ। ସେଇ ଦୁଃଖ ଗୁଡ଼ାକ ତ ଆଗକୁ ରିଭିଲ୍ ହବ। କାହିଁକି ଏବେ ରିଭିଲ୍ କରିପାରିବିନି? ସେଇ ସମୟ ଆସିନି। ସେଇ ସମୟ ଆସିଲେ ମୁଁ ସବୁ ରିଭିଲ୍ କରିବି, ଆପଣମାନଙ୍କୁ ସବୁ ସେଇ ଦୁଃଖ କଥା ଜଣେଇବି। ଆଉ ମୁଁ ଏଇ ଭିଡ଼ିଓଟାକୁ, ମୋର ଖୁସିର ଭିଡ଼ିଓଟା ନା ସେ, ଆଉ ମୁଁ ଆପଣମାନଙ୍କୁ ଦୁଃଖ କଥା କହିକି କନ୍ଦେଇବାକୁ ଚାହୁଁନି। ସେଥିପାଇଁ ସେଇ ଭିଡ଼ିଓଟା ଆଉ ଗୋଟେ ହବ। ଆପଣମାନଙ୍କୁ ମୋ ବିଷୟରେ ଆଉ କ'ଣ କ'ଣ ଜାଣିବାକୁ ଅଛି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ତାହେଲେ ତା ଉପରେ ମୁଁ ଆଉ ଗୋଟେ ବ୍ଲଗ୍ ଆଣିପାରିବି। ଦେଖନ୍ତୁ, ଆଜିର ଡେଟ୍ ହେଉଛି ୱେଡ଼ନେସଡେ, ଏପ୍ରିଲ 16। ମୋତେ ଏପ୍ରିଲ 15, ମାନେ 4ଟା 25କୁ ଆସିଛି ୟୁଟ୍ୟୁବରୁ "welcome to partner programme". ଆପଣମାନେ ତ ଏବେ ଦେଖିଲେ ମୋତେ କେମିତି ୟୁଟ୍ୟୁବରୁ ମେସେଜ୍ ଆସିଛି ଏପ୍ରିଲ 15ରେ 4ଟା 25ରେ। ଆଉ ଆପଣମାନେ ଭାବୁଥିବେ, ମୋତେ 900 ସବସ୍କ୍ରାଇବରରେ ୟୁଟ୍ୟୁବ୍ କେମିତି ପାର୍ଟନର ପ୍ରୋଗ୍ରାମର ଆପ୍ଲାଏ କରିବାକୁ ଚାନ୍ସ ଦେଇଦେଲା? କାହିଁକି ନା ମୋର ଗୋଟେ ଭିଡ଼ିଓରେ 9000 ଆୱାର ୱାଚ୍ ଟାଇମ୍ ହେଇଗଲା। ତ ଆଜିର ଭିଡ଼ିଓ ଏତିକି ହିଁ ରହିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଟାଟା, C you soon.